ए रसिका तुम केते थर कह नाई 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 केते थर कहबे मो नाम छोड़तली कौन पे बार बार एई जाति के एई जाति हे पटु कोटे देई देबी एका थर को शेष हे जीव बाजे जे ए रचका पड़े हट आए रसिका धारा माता दिया कोलर बसिकी गेल हो कन्या दूर रुह हाथटा को काटिकी नहीं जीवी हाथटा को काटिकी नहीं जीवा हाँ ए हाथटा को काटिकी नेले बा कोन करबा जे अच्छा पूरा शरीर को नहीं जाऊ ना नहीं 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 दरकार नहीं तुम शरीर जाओ मो शरीर तुमको दरकार नहीं दरकार नहीं ए कौन आशा मो पासा आशा मो पासा भला पाउची तुमको भला पाउची बहुत दाता आशा मो पासा गथना आशा मो पासा दसी पणरा का से बाबू करबी दसी पणरा का से बाबू करबी चलबी तुम आता धरे पादा आशा मो पासा गसुना आशा मो पासा आए रसिका धारा माता आशा मो पासा गराजा आशा मो पासा राखी सतरे सतर तुम पूरा पागल नहीं चाच कौन पे एमती जड़े पर पुरुष को पछपटे जाबुड़ी धरी नौ के कहला पर पुरुष तुमको पूरा मनिचर कर सारी कदापि नुह बुझिल देखो धनु मु तुमको देवता पर मानु अछि तमे मो मन को भांगे दियोनी दरकार नहीं तुम पर प्रेम हाँ तुम पर भक्ति को हैला हे सत कोच धनु तुमे मो देवता को पुजारी तुम पद करे मुझे बंदनी मना कर तुमे मुखाए विषा कौन कहला थर कौन तमे जदि मन कर दबा अच्छा ताले मु विष खाए मरे जीवी भला हम एथर तुम सठिक रास्ता धरी हलो ए राखी तुम विष खाई माले केते शरीर केते मोर कौनटा क्षति हम मोर कौन सी प्रकार क्षति हबनी राखी ए काना गोटे छबिरा मरी जीवा भाई कहूची अच्छा आ तमे ता कोटे कुना मो पुड़ी कांटा पे अटकेबी जाओ ना बर तमे मरी गले मु बहुत खुशी हां प्रकृति में मनीष ना कोन ये मु नाई मु केवल मनुष्य पर देखा जाए बुझिल प्रकृति रे मु होछि गोटिए तमन जानी गली हम जानी गली जे तमे जण कोन तमने तमे होछ गोटे बलादा मो बड़दा फळ किछि नुह सेटा मु कहू कहू कहि जानी गली तमे होछ गोटे बलादा कहले पर बळद नुह ए बलादा ए बलादा चुप कर कहूची ए बलादा हाय हाय रे मु कर तमको गाय कहूची मते गाय कहू ना तमे बलद संड हले मु गाय ले कण भल्ला देख रे बापा केमिति निर्लज छट निज को गोटिए गाय
ଆଉ ମତେ ଗୋଟିଏ ବଳଦ ଷଣ୍ଢ କରିଦଉଛି। ଆସ ସିଂହ ଲଢ଼େଇ କରିବା। ତମେ ବଳଦ ଷଣ୍ଢରେ ମୁଁ ଗାଇଲା କର ଭଲ ହବନି। ଆମର କେତେ ବାଛୁରୀ ଗୁଡାକ ହେବେ ନା, କେତେ ସୁନ୍ଦର ସୁନ୍ଦର। ଛି କେମିତି କେମିତି କଥା ଭାବି ସାରିଲାଣି। ବାଛୁରୀ ଦରକାର ନାହିଁ ମତେ ବାଛୁରୀ। ହଁ କଣ ତମ ମୁଁ ବାଛୁରୀ ମାନଙ୍କୁ ପୋଷି ପାରିବନି? ନାଇଁ ମୋ ଦ୍ୱାରା ହେଇପାରିବନି। ପାଳି ପାରିବନି? ନାଇଁ ମୁଁ ପାଳି ପାରିବି। ସେଥିପାଇଁ ତ ଏ ମଣିଷ ଜୀବନରେ କହୁଛି। କଣ କହୁଛ? ତୁମେ ମତେ ବତା ମୁଁ ପୂଜାରିଣୀ ତୁମ ପାଦ ତଳେ ମୁଁ ଯେ ବନ୍ଦିନୀ। କଦାପି ନୁହଁ। ମନା କଲେ ତୁମେ ମୁଁ ଖାଇବି ବିଷ ଖାଇବାକୁ ହେଲେ ମଧୁ ପରସ ରସିକ ଏ ମନ ପ୍ରାଣ ଏ ଯୌବନ ଏ ମନ ପ୍ରାଣ ଏ ଯୌବନ ତୁମକୁ ଦେଇଛି ଧନ ତରେ ମାନ ଆସ ମୋ ପାସ ବରଦା ଆସ ମୋ ପାସ ଆଏ ରସିକା ଧର ମୋ ହାତ ଆସ ମୋ ପାସ ଗୋ ସୁନା ଆସ ମୋ ପାସ। କଣ ହେଇଗଲା? କଣ ପାଇଁ ସିଧା ଉପରକୁ ଚଢି ଆସୁଛ? ଏବେ ଯଦି ମୁଁ ମରି ଯାଇଥିଲେ ଆରେ ଗୋଟେ ଝିଅ ପିଲା ପୁଅ ପିଲା ସବୁ ଉପରକୁ ଚଢିଗଲେ କଣ ପୁଅ ପିଲା ମରିଯାଆନ୍ତି? କେତେ କଳେ ଭଳେ କୌଶଳେ ମୁଁ ସେଇଠୁ ମୋ ଜୀବନଟାକୁ ବଞ୍ଚାଇଛି। ମରିଯିବା କଥା କହୁଛି। ହଁ ସତରେ ସତରେ ତମେ ପୁରା ସୀମା ଟପି ଯାଉଛ। ହଁ ତମ ପ୍ରେମ ପାଇଁ ମୁଁ ବହୁତ ବଡ଼ ସୀମା ମଧ୍ୟ ଟପି ପାରିବି। ହେଲେ ତମକୁ କେମିତି ବୁଝିବି? ଆରେ କହିଲି ପରା ମୁଁ ତମକୁ ଭଲ ପାଉନି। କଣ ପାଇଁ ତମେ ସମୟ ନଷ୍ଟ କରି ଚାଲିଛ? ତମେ ସତରେ ମତେ ଭଲ ପାଉନି? ଜମାରୁ ନୁହଁ। ହେଲେ ମୁଁ ଝିଅ ପିଲାଟେ ଏତେ ବାଧ୍ୟ କଲା ପରେ ମଧ୍ୟ ଗୋଟେ ଝିଅର ମନ କଥା ତମେ ବୁଝିପାରୁନା। ହାଲୋ ଏ ରାଖି ଆରେ ଥରୁକେ ବୁଝିବାକୁ ଚେଷ୍ଟା କର। ଦେଖ ପ୍ରେମ କରିବା ପାଇଁ ହେଲେ ବାଧ୍ୟ କରିବାର କୌଣସି ଆବଶ୍ୟକତା ନଥାଏ। ପ୍ରେମ କରିବା ପାଇଁ ହେଲେ ଜରୁରୀ ଦୁଇଟି ମନର ମିଳନ ଜରୁରୀ, ଦୁଇଟି ଆତ୍ମାର ମିଳନ ଜରୁରୀ, ଯୋଉଟାକି ତମ ଆମ ମଧ୍ୟରେ କଦାପି ସମ୍ଭବ ନୁହଁ। ଆଉ ଏଇଟା ମୁଁ ତମକୁ ଶେଷ ଥର ପାଇଁ ବୁଝାଉଛି। କାହିଁକି ସମ୍ଭବ ହବନି? ତମେ ଜଣେ ପୁଅ ପିଲା ମୁଁ ଜଣେ ଝିଅ ପିଲା। ଆଚ୍ଛା। ଏଠି ସମ୍ଭବ ହବନି କାହିଁକି? ତମେ ଗୋଟେ ଝିଅ ପିଲା ଆଉ ମୁଁ ଗୋଟେ ପୁଅ ପିଲା। ଆସ ପ୍ରେମ କରିଯିବ। ସତରେ? একদম দূরে রুহ। ছি ଏ ତମେ ସତରେ ମତେ ଭଲ ପାଉନି? এতিকি মধু নুহ। ଏତିକି ମତେ ଭଲ ପାଉନି? এতিକି মধু ন যাও। ହଁ କଣ ବା କରିବି? ମୁଁ ଏତେ ବାଧ୍ୟ କଲା ପରେ ମଧ୍ୟ ମୋ ମନ କଥା ତମେ ବୁଝିପାରିଲନି। ବୁଝିବନି। ତାହେଲେ ଏଇଠି ରହିକିବା ମୋର କଣ ଲାଭ? କିଛି লাভ ନାହିଁ। ମୁଁ ଚାଲିଯିବି କିନ୍ତୁ ମୁଁ ଗଲା ପରେ ତମେ ପସ୍ତେଇବ ହେଲା। আলো আলো কোন কইল আর থর কোন? তমে এটু গলা পরে মু পুনি পস্তেবি। হ্যাঁ। সেইটা পুনি কোন পাই? କଣ ପାଇଁ ମାନେ? ହଁ। ମୋ ପରେ ଝିଅ କଣ ତମେ କୋଉଠୁ ପାଇବ? ଦେଖରେ ବାପା ଆସିଲାରେ ବିଶ୍ୱ ସୁନ୍ଦରୀଟା। ହଇଲୋ ଏ ରାଖି ତମ ପରି ସୁନ୍ଦରୀ ଝିଅ ମାନେ ନା ମୋ ପଛରେ ମୋ ହଜାରେ ହଜାରେ ଏମିତି ଧାଡ଼ିରେ ଛିଡ଼ା ହେଇକି ଅଛନ୍ତି ବୁଝିପାରିଲ? ଏ ମା
ତମ ଜଣକ ପାଇଁ 1000 ଝିଅ ଜଣକ ପାଇଁ 1000 ଝିଅ ତମ ଜଣକ ପାଇଁ 1000 ଝିଅ ତ ଆଚ୍ଛା। ଆଉ ଯେତେ ପୁଅ ମାନେ ଅଛନ୍ତି ହଁ। ସେମାନେ ସବୁ କଣ ଗିନି ବଜେଇବେ ହଇଲୋ ଏଇ ତମ କଣ ମାନଙ୍କ କଥାରେ ମୁଣ୍ଡ ପୁରେଇବା କିଏ କହିଲା ତମେ କେବଳ ଏଠି ଚାଲି ଯାଅ ଆମେ ସେ 1000 ଝିଅ ଭିତରୁ ସମସ୍ତେ ଗୋଟି ଗୋଟି କରି ଭାଗ ବାଣ୍ଟ ମୁଁ ଯାଉଛି ଆଉ ତମେ ଯାଅ ସେ 1000 ଝିଅ ମାନଙ୍କ ପାଖକୁ ହଁ ମୁଁ ବି ଯାଉଛି ହେଲା ଯାଅ ଛିରେ ମା ଛିରେ ମା ଛିରେ ଯାଉଛି ଯାଉଛି ମାଲା ଏ କଣ ହେଇଗଲା ବାପାଲା ସେ ଆଉ ଆଜି ମତେ ଛାଡ଼ିବେନି ମତେ ଜୀବନରୁ ମାରିଦେବେ ଏବେ ମୁଁ କଣ କରିବି ଆଲୋ ଏ କଣ ହେଲା କଣ ପାଇଁ କାନ୍ଦୁଛ ମାଲା ଆଲୋ ଏ କଣ ହେଇଛି କୁହ ସେ ମତେ ଜମାରୁ ଛାଡ଼ିବେନି ଆଲୋ ଏ ଏଇଟା ତମ ପାଇଁ ମୋର ଏତେବେଳେ କଣ କଟି ଯାଇଛି ମୁଁ କଣ କଲି ତମକୁ କଣ କରି ମାନେ କାହିଁକି ତମେ ମତେ ପ୍ରଥମ ଦେଖାଦେଲ ତମକୁ ଦେଖିଲା ପରେ ମୋର କେତେ ସମୟ ନଷ୍ଟ ହେଇଯାଇଛି ଆଚ୍ଛା ମୁଁ ଅତି ଜରୁରୀ କାର୍ଯ୍ୟଟାକୁ ମଧ୍ୟ ଭୁଲି ଯାଇଛି ତମର ପୁଣି ଜରୁରୀ କାର୍ଯ୍ୟ କି ଜରୁରୀ କାର୍ଯ୍ୟ ଟିକେ କହୁନ ଶୁଣ ସେ ଜରୁରୀ କାର୍ଯ୍ୟଟା ଏଇକି ଯେ ହଁ ମୁଁ ଜଣେ ଯୁବକକୁ ଭଲ ପାଏ ତମେ ପ୍ରେମ କରେ ଆଚ୍ଛା ସେ ମଧ୍ୟ ମତେ ଭଲ ପାଆନ୍ତି ସେଇଠୁ କଣଟା ହେଇଗଲା କଣ ହେଇଗଲା ମାନେ ହଁ ମୁଁ ପରେ ତାଙ୍କୁ କଥା ଦେଇଥିଲି କଥା ଦେଇଥିଲ ହଁ। କଣ ପାଇଁ କଥା ସେଇ ଦେଇଥିଲ ନଈ କୂଳରେ ସେଇ ଆମ ବୃକ୍ଷ ତଳେ ଅପେକ୍ଷା କରିଥିବା ପାଇଁ କିନ୍ତୁ ମୋ ଧନଟା ମୋ ସୁନାଟା ମୋ ଗେଲୁଟା ଏ ପର୍ଯ୍ୟନ୍ତ ସେଇ ନଈ କୂଳର ଆମ ବୃକ୍ଷ ତଳେ ଅପେକ୍ଷା କରିଥିବେ ଯେ ଏ ପର୍ଯ୍ୟନ୍ତ ତାଙ୍କ ପାଖକୁ ମୁଁ ଯାଇନି ଯାଇନ ହେଲେ ଏବେ ଯଦି ମୁଁ ଯିବି ସେ କଣ ମତେ ମତେ ଛାଡ଼ିଦେବେ ନାଇଁ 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 ସେଥିପାଇଁ ତ କାନ୍ଦ ମାରୁଛି କାନ୍ଦ ମାରୁଛି ବାବାଲା ଆରେ ବନ୍ଦ କର ତମର ସେ କୁମ୍ଭୀର କାନ୍ଦଟା ହଇଲୋ ଏ ରାକ୍ଷୀ ହେଲେ ମତେ ତ କାହିଁ ବିଶ୍ୱାସ ଲାଗୁନି ତମକୁ ବିଶ୍ୱାସ ଲାଗୁନି ନା ଲାଗୁ ମୋର କଣ ଯାଉଛି କିଛି ଯାଉନି ମୁଁ ପ୍ରକୃତରେ ଭଲ ପାଉଛି ପ୍ରେମ କରୁଛି ହଁ। ମାନେ ଜମାରୁ ଭୟ କରିବିନି ଭୟ କରିବନି ନା କଣ କରିବ ତାଙ୍କ ପାଖକୁ ଯିବି ତମେ ତା ପାଖକୁ ଯିବ ହଁ। ବାପରେ ଆଉ ତାପରେ କଣ କରିବ ତାପରେ ହଁ ହାତରେ ହାତ ରଖିବି ହଁ ହାତରେ ହାତ ପୁଣି ରଖିବ ହଁ। ହଉ ହେଲା ଆଉ ତାପରେ କଣ କରିବ କୁହ କୁହ ତାପରେ ହଁ ତାପରେ ତାପରେ କଣ କରିବି କଣ କରିବ ତାପରେ ହଁ ଛାତିରେ ଛାତି ମିଶାଇବି ଇଲୋ ବୋଉଲୋ କହିଲା କଣ ନା ଛାତିରେ ଛାତିକୁ ପୁଣି ମିଶେଇବ ଆଉ ତାପରେ କଣ କରିବ କୁହ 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 ତାପରେ ଆଉ କଣ କରିବି ଏ କଥା କଣ ତମକୁ ଜଣା ଆଲୋ ନା ଜାଣିନି ଶୀଘ୍ର କୁହ ମ ଧୈର୍ଯ୍ୟ ଧରି ହଉନି ଧୈର୍ଯ୍ୟ ଧରି ହଉନି ହଁ ଏ କଣ ତାପରେ ନା ହଁ ତାପରେ ନା ହଁ ତାପରେ ଆରେ ତାପରେ କୁହ ଓଠରେ ଓଠ ମିଶେଇବି କଣ କହିଲ ଓଠରେ ଓଠ ମିଶେଇବ ସେଇଟା ପୁଣି ମୁଁ ଥାଉ ଥାଉ ଆଲୋ ଏ ରାକ୍ଷୀ ମୁଁ ଥାଉ ଥାଉ ଅନ୍ୟ କାହା ସହିତ ଓଠରେ ମିଶେଇବ ଓଠରେ ଓଠ କାହିଁକି ମତେ ମାରିଲା ଆଉ କୋଉ ଅଧିକାର ମତେ ମାରିଦେଲା
କାହିଁକି ମାରିଲି ଆଉ କୋଉ ଅଧିକାରରେ ମାରିଲି କହିବି କାହିଁକି ଭଲ ପାଇବା ଅଧିକାର ମାନେ ପ୍ରେମ କରିବା ଅଧିକାର ହଁ? ମାନେ ମୁଁ ନା ତମେ ତମକୁ ମୁଁ ମତେ ଏଇ ରାଖି ଭଲ ପାଉଛି ତମେ ମତେ ଭଲ ପାଅ ଆଲୋ ଏ କଣ ହେଲା କଣ ପାଇଁ ଏମିତି ଖିରି ଖିରି ହସୁଛ ସତରେ ତମେ ମତେ ଭଲ ପାଅ ଆରେ ସତ କହୁଛି କେବେଠୁ ଭଲ ପାଅ ଆରେ ସେଇ ପ୍ରଥମ ଦେଖାରୁ ସେଇ ପ୍ରଥମ ଦେଖାରେ ମତେ ଭଲ ପାଅ ହଁ ଏଇ ରାଖି ଆରେ ମୁଁ ସେଇଟା ତମକୁ ପ୍ରେମ ପରୀକ୍ଷା କରୁଥିଲି ଆଉ ଆଜି ତମେ ସେ ପ୍ରେମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଲା ପରେ ମୁଁ ତମକୁ ମୋ ନିଜକୁ କରି ନେବା ପାଇଁ ମନସ୍ଥ କରି ନେଇଛି ମୁଁ ଜାଣି ସାରିଛି କଣ ମୁଁ ଜାଣି ସାରିଛି ତମେ ମତେ କେତେ ଭଲ ପାଅ ବୋଲି ଆଚ୍ଛା ସେଥିପାଇଁ ତ ସିଆଡ଼େ ନ ଯାଇ ତମ ପାଖକୁ ମୁଁ ଫେରି ଆସିଛି ସତରେ ସାଥୀ ହେଲେ ଜାଣିଛ କଣ ପ୍ରିୟା ଏ ହଁ ମୁଁ ଏସବୁ ଯାହା କହିଥିଲି ନା ଯାହା ମୋ ପ୍ରେମିକା ହଁ। ମୋ ଭଲ ପାଇବା ଭଲ ସେଇ ପାଇବା। ନଈକୁଲା ଆଚ୍ଛା। ସେଇ ଆମ୍ବ ବୃକ୍ଷତାଟା ହଁ ସେ ସବୁ ନା ସମ୍ପୂର୍ଣ୍ଣ ଭାବରେ ମିଛ ସବୁ ମିଛ ହଁ। ତାହେଲେ ସତ କଥାଟା କଣ ସତ କଥାଟା ଇଏ କି ଯେ ହଁ ସତ କଥାଟା ହେଉଛି କଣ ମୁଁ ମଧ୍ୟ ତମକୁ ଭଲ ପାଏ ହଁ ପ୍ରିୟା ସେ ତାରା ଗୁଡାକ ଦେଖୁଛ ନା ହଁ ସେଇ ତାରା ମଧ୍ୟରେ ତମ ନାଁଟା ଲେଖି ଦେଇ ସାରିଛି ମୋ ନା ଏ ହୃଦୟରେ ମଧ୍ୟ ତମ ନାଁଟା ଲେଖି ଦେଇ ସାରିଛି ଆଚ୍ଛା ଏ ସାଥୀ ହଁ ପ୍ରିୟା ସେ ଜହ୍ନରେ ଲେଖିଛି ତମରି ନାଁ ହାତ ଧରି ପାଟ ଚାଲୁଥିବ ଟିକେ ଟିକେ ଭଲ ପାଉଥିବ ଏ ହାତ ଧରି ପାଟ ଚାଲୁଥିବ ଟିକେ ଟିକେ ଭଲ ପାଉଥିବ ଏମିତି ରହିବା ଜୀବନ ସଦା ଏମିତି ରହିବା ଜୀବନ ସଦା ତୁମ ଛାଇ ମୋତେ ଛୁଟିବ